ଆମ ଅଞ୍ଚଳର 2,15,000 ଜନସାଧାରଣ, ପ୍ରତ୍ୟେକ ଗରିବ ଲୋକ ଆଇନ ଅନୁସାରେ ପ୍ରତି ଘରେ ପାଣି ମିଳିବ ଏବଂ ପ୍ରତି ବ୍ୟକ୍ତିକୁ 70 ଲିଟର ପାଣି, ପ୍ରତି କଚ୍ଚା ଘର ପକ୍କା ହେବ, ପ୍ରତି ବ୍ୟକ୍ତି ମାଗଣା ରେସନ କାର୍ଡ଼ ଗରିବ କଲ୍ୟାଣ ଯୋଜନାରେ ପାଇବେ, NFSS ହେଉ କି SFSS ହେଉ, ଏବଂ ପ୍ରତି ବ୍ୟକ୍ତି ଆଇନ କାନୁନ ଅନୁସାରେ ତାଙ୍କର ମିଶନ ଶକ୍ତିରେ ଯେଉଁ ପାଇଖାନା ପାଇବେ। ଏବଂ ଆମ ଅଞ୍ଚଳର ବିଶେଷ କରି ଯେଉଁ BLF ଆଉ GPLF ଯେଉଁ ରିନ୍ୟୁ ହେଇନି, ତା ପର୍ଯ୍ୟନ୍ତ ତର୍ଜମା କରି ସେଇଟା କରାଗଲା, ସେଇଟା 2 ବର୍ଷ ତ ରିନ୍ୟୁ ହେବା କଥା, 5 ବର୍ଷ ହେଲା କାର୍ଯ୍ୟକାରୀ, ସେ ଭାଷାରେ ଆରମ୍ଭ କଲା। ବିଶେଷ କଥା ଆମ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଲୁ, ଆମ ବ୍ଲକର 37 ପଞ୍ଚାୟତର 195 ଗାଁରେ ଯେଉଁ ଗ୍ରାମ ପରିମଳ ପଇସାଟା ଯାଉଛି ସ୍ୱାସ୍ଥ୍ୟ ବିଭାଗରୁ, ସେଇଟା ପର୍ଯ୍ୟାପ୍ତ ପରିମାଣରେ ସବୁ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ଏଇଟା ଗ୍ରାମର ସଫେଇ ହେବ ବର୍ଷା ଦିନ ପୂର୍ବରୁ। ଏବଂ ପ୍ରତି ଗାଁର ଗୋଟା ଡାଟାବେସ୍ କରିବା ପାଇଁ ଆଜି ସ୍ୱତନ୍ତ୍ର ନିଷ୍ପତ୍ତି ନିଆଗଲା, ପ୍ରତି ପଞ୍ଚାୟତରେ କେତେଟା ଗାଁ ଅଛି, କେଉଁ ଗାଁରେ କେତେ ପଞ୍ଚାୟତରାଜ ବିଭାଗ ଅଛି, ଇରିଗେସନ ୱାଟର ମାନେ ୱାର୍ସ RD ରାସ୍ତା ପରେ ଗ୍ରାମୀଣ ରାସ୍ତା ମପାଯିବ, ଏବଂ ତା ଦେହରୁ 15 ବର୍ଷ ଭିତରେ 2009 ରୁ 2024 କେତେ ଢଳେଇ ରାସ୍ତା ହେଇଛି, ତାର ମୂଲ୍ୟ କେତେ ଏବଂ ବାଲାନ୍ସ କେତେ ରହିଛି, ତାକୁ ଏଇଟା ବ୍ଲକ ଆଗରେ ମରାଯିବ ପଞ୍ଚାୟତ ଦ୍ୱାରା। ଏବଂ ସବୁ ରାସ୍ତାକୁ ଆମେ ପେଜ୍ ୱାଇଜ 3 ବର୍ଷ ଭିତରେ ସବୁ କଚ୍ଚା ରାସ୍ତା ପକ୍କା କରିବା, ଗୋଟେ ଡାଟାବେସ୍ କରିବା ପାଇଁ ପ୍ରସ୍ତୁତ କରାହେଲା। ଏବଂ ଆପଣମାନେ ଦେଖିବେ, ଏବଂ ପ୍ରତି ଅଙ୍ଗନବାଡ଼ି କେନ୍ଦ୍ର, ପ୍ରାଇମେରୀ ସ୍କୁଲ, ହାଇସ୍କୁଲ, କଲେଜ, ମାନେ ସବ୍ସେଣ୍ଟର ହେଲ୍ଥ, PHC, CSC ଏବଂ ସବୁ RI ଅଫିସ୍, ପୋଲିସ ଷ୍ଟେସନ, ତହସିଲ, ବ୍ଲକ, ସବୁ କାର୍ଯ୍ୟାଳୟକୁ ମାନେ ଲାଇନ ବିଦ୍ୟୁତ ସଂଯୋଗୀକରଣ କରାଯିବ, ସବୁ କାର୍ଯ୍ୟାଳୟକୁ ଢଳେଇ ରାସ୍ତା କରାଯିବ, ସବୁ କାର୍ଯ୍ୟାଳୟକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇଯିବ, ଏ ପାଇଁ ଆଲୋଚନା କରାଗଲା। ବିଶେଷ କରି ଆମ ଅଞ୍ଚଳ ଯେହେତୁ ଗ୍ରାମାଞ୍ଚଳ ହେଇଥିବାକୁ ଏଥର 190 ହେକ୍ଟର ଚାଷ ଜମିକି ଲଳିତା ଚାଷ କରିବା ପାଇଁ ମାଗଣା 280 ଜଣ ଚାଷୀକୁ ପ୍ରୋତ୍ସାହନ ଦିଆଯାଇଛି, ଏବଂ 12 ପ୍ୟାକ୍ସ ବା ସର୍ଭିସ ମାନେ କୋଅପରେଟିଭ ପ୍ୟାକ୍ ଯେଉଁଟା ଅଛି, ସର୍ଭିସ କୋଅପରେଟିଭ ସୋସାଇଟି, ଏବଂ ନୂଆ 7 ସର୍ଭିସ କୋଅପରେଟିଭ ସୋସାଇଟି, ଏବଂ କିଛି SHG ଗୋଷ୍ଠୀ ଯେଉଁ ଧାନ କଣାଯିବ ମାନେ ପ୍ରାଡ଼ି ପ୍ରୋକ୍ୟୁରମେଣ୍ଟ ସେକ୍ସନ ବେଳେ କେମିତି ତ୍ୱରାନ୍ୱିତ କରାଯିବ, ନିରପେକ୍ଷ ନିର୍ଦ୍ଦଳୀୟ ବିନା ଲାଞ୍ଚରେ ଆଇନ କାନୁନ ଅନୁସାରେ ଆସନ୍ତା 15 ଯେଉଁ ପଞ୍ଜୀକରଣ ହେବ ସେଥିପାଇଁ କେମିତି ସମନ୍ୱୟ ରହିବ, ସବୁ ଚାଷୀ ପଞ୍ଜୀକରଣ କରିବେ, ଉଚିତ ମୂଲ୍ୟରେ ସର୍ଭିସ କୋଅପରେଟିଭ ସୋସାଇଟି ଧାନ ବିକ୍ରି କରିପାରିବେ ମଣ୍ଡିରେ, ସେ ପାଇଁ କେମିତି ସରଳ ସୁବିଧା କରାଯିବ, ସମସ୍ତ କଥା ଆଲୋଚନା କରାହେଲା। ଏବଂ ପ୍ରତି 2 ମାସରେ ପଞ୍ଚାୟତ ସମିତି ମିଟିଂ ବାଦ ଏଇ ଯେଉଁ ଟିମ୍ ଆଜି ବସିଥିଲେ ଏମାନଙ୍କର ସମନ୍ୱୟ ବୈଠକ ରେଗୁଲାର କରାଯିବ, ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ତାଙ୍କର ଯେ ଆସିଥିଲେ ଫରେଷ୍ଟ ଗାର୍ଡ, 16,000 ଗଛ ନଦୀ ବନ୍ଧରେ ଲାଗିବା ପାଇଁ ମଧ୍ୟ ମାଗଣା ଯୋଜନା କରାଯାଇଛି, ଏବଂ 50,000 ଗଛ ମାଗଣା ଆମର ସୋସିଆଲ ଫରେଷ୍ଟ ଡିପାର୍ଟମେଣ୍ଟରୁ ଦିଆହେବାକୁ ବ୍ୟବସ୍ଥା କରାଯାଇଛି, ଏବଂ 350 ଭତ୍ତା ଏ ଜୁନ୍ ମାସରେ କରାଯାଇଛି, ଆହୁରି ମଧ୍ୟ 241 ଜଣ ପାଇବା ପାଇଁ ମଧ୍ୟ ଭ୍ୟାକାନ୍ସି ଲିଷ୍ଟ ଅଛି, 20,000 ରେସନ କାର୍ଡ଼ଧାରୀ ଯେଉଁମାନେ ଆଡ଼୍ କରାଯିବ ସେମାନଙ୍କର ଆପ୍ଲିକେସନ୍ ଅଛି, 4,500 ନୂଆ ରେସନ କାର୍ଡ଼ର ଆପ୍ଲିକେସନ୍ ଅଛି, 1 ମାସ ଭିତରେ ସେମାନଙ୍କର ତଦନ୍ତ ହେଇକି ଯେଉଁମାନେ ନିର୍ଦ୍ଧି ଆବଶ୍ୟକତା ଆଇନ ଅନୁସାରେ ସେମାନଙ୍କୁ ଯୋଡ଼ାଯିବ ଏବଂ ନୂଆ ରେସନ କାର୍ଡ଼ କରାଯିବ, ଏଥିପାଇଁ ପର୍ଯ୍ୟାପ୍ତ ଆଲୋଚନା କରାହେଲା। ଏବଂ ଶିକ୍ଷା ବିଭାଗରେ 10 ବିଦ୍ୟାଳୟରେ ସିଙ୍ଗିଲ ଟିଚର ଥିଲେ, ତା ଦେହରୁ 6 ସ୍କୁଲରେ 2 ଜଣ ଦିଆଯାଇଛନ୍ତି, ଆଉ 4 ବିଦ୍ୟାଳୟରେ କମ୍ ଦିନ ଭିତରେ ଦିଆହେବ, ଯେଉଁ 183 ପାଖାପାଖି ବିଦ୍ୟାଳୟ ଅଛି, ଏବଂ ସବୁ ବିଦ୍ୟାଳୟରେ ଇଂଲିଶ ଟିଚର ଏବଂ ସାଇନ୍ସ ମ୍ୟାଥମେଟିକ୍ସ ପଢ଼ାଇଲା ଟିଚର ବାଧ୍ୟତାମୂଳକ କେମିତି ରଖାଯିବ ସେଥିପାଇଁ ମଧ୍ୟ ଆଗାମୀ ଦିନରେ ପଦକ୍ଷେପ ନିଆଯାଇଛି, କ'ଣ ପଦକ୍ଷେପ ନିଆଯିବ ସେଥିପାଇଁ ମଧ୍ୟ ଆଲୋଚନା କରାଯାଇଛି। ଏବଂ ବିଶେଷ କରି ଯେଉଁ ମର୍ଜିଂ ସ୍କୁଲ ହେଇଯାଇଛି, 46 ସ୍କୁଲ ଯେଉଁମାନେ କ୍ଲୋଜର ମର୍ଜର ଅଛନ୍ତି, ସେମାନଙ୍କରୁ ପୁନର୍ତଦନ୍ତ କରାଯାଇ କେତେଟା ବିଦ୍ୟାଳୟକୁ କମ୍ୟୁନିକେସନ ଦୃଷ୍ଟି ଦେଉ, ଡୋଇପୁର ଅଛି, ମାଟିପାର୍ଲୋ ଅଛି, ଏମିତି କିଛି ବିଦ୍ୟାଳୟକୁ ପୁନର୍ତଦନ୍ତ କରାଯାଏ, ସେ ସ୍କୁଲକୁ ଖୋଲାଯିବାର କାର୍ଯ୍ୟକ୍ରମ ମଧ୍ୟ ନିଆଗଲା, ଏବଂ ସେଥିପାଇଁ ମଧ୍ୟ ଆଜି ଆଲୋଚନା କରାହେଲା। ଏବଂ ସମସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି କେମିତି କରାଯିବ ଏବଂ ପ୍ରସ୍ତାବ ରହିଲା, ଆଗାମୀ ବୈଠକରେ ତହସିଲଦାର ମାହାଙ୍ଗା, IIC ମାହାଙ୍ଗା ଭଦ୍ରେଶ୍ୱର ଏବଂ କେମିତି ଉପସ୍ଥିତ ରହିବେ, ଏବଂ RSSR ଯେଉଁ ମେଗା ପ୍ରୋଜେକ୍ଟ ଅଛି ତାହା ମଧ୍ୟ କେମିତି କରାଯିବ ସେ ମଧ୍ୟ ଆଲୋଚନା ହେଲା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।